ଇଏ ଆଶ୍ରମ 99 ମସିହାରୁ ପ୍ରତିଷ୍ଠା, ପ୍ରାୟ 99 ମସିହାରୁ ଏପର୍ଯ୍ୟନ୍ତ ବାର୍ଷିକ ଅଷ୍ଟମ ପ୍ରହର ନାମଯଜ୍ଞ ଆୟୋଜନ କରାଯାଏ। ତା ସହିତ ଶନିଶ୍ଚର ମହାପ୍ରଭୁଙ୍କର ବାର୍ଷିକ ଯଜ୍ଞ ମଧ୍ୟ ହୁଏ। ଏବେ ଏଇ 6 ବର୍ଷ ହେଲା ଏଠି ଶ୍ରୀ ଭାଗ ଅନନ୍ତମୁଖୀ ଭାଗବତ ହରିଆଠ ପଠନ ଉତ୍ସବ, ଇଏ ପ୍ରାୟ 5-7 ବର୍ଷ ହେଲା ଅନୁଷ୍ଠିତ ହେଇଯାଉଛି। ବେଲବାହାଳିର ସମସ୍ତ ଜନସାଧାରଣ ଏବଂ 4-5 ଖଣ୍ଡ ପଞ୍ଚାୟତର ସମସ୍ତ ଭାଗବତ ପ୍ରେମୀ କୀର୍ତ୍ତନ ପ୍ରେମୀ ସମସ୍ତଙ୍କୁ ନେଇକି ଅନୁଷ୍ଠାନ ମହାସମାରୋହରେ ଏ ଉତ୍ସବ ସବୁ ପାଳନ କରାଯାଉଛି। ବେଲବାହାଳିର ସମସ୍ତ ମାଆମାନେ ମଧ୍ୟ ଏ ହରିହାଟରେ ଯୋଗ ଦେଉଛନ୍ତି। ମାହାତ୍ମ ତ ଅନନ୍ତ, ଅନନ୍ତମୁଖୀ ଭାଗବତ ପାଠ ଅନନ୍ତ ମାହାତ୍ମ। ଆଗରୁ ସବୁ ଗାଁ ଗାଁରେ ଭାଗବତ ଟୁଙ୍ଗି ଥିଲା, ତେଣୁ ଭାଗବତ ପ୍ରତ୍ୟେକ ଦିନ ଗ୍ରାମମାନଙ୍କରେ ଭାଗବତ ପଠନ କରାଯାଏ। କାଳକ୍ରମେ ସେସବୁ ବିଲୁପ୍ତ ହେଇଯାଇଥିଲା, ଯାହା ହଉ ଏବେ ମଧ୍ୟ ସରକାରୀ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ସବୁ ଭାଗବତକୁ ପ୍ରୋତ୍ସାହନ ଦିଆଯାଉଛି। ଧୀରେ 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 ପୁନରାବୃତ୍ତି ଭାଗବତ ଟୁଙ୍ଗି ମଧ୍ୟ ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ସବୁ କୁଟୀର ଦିଆଗଲାଣି। ଆଉ ଯେଉଁ ଅନେକ ସଂଖ୍ୟାରେ ଭକ୍ତମାନେ ରୁଣ୍ଡିଭୂତ ହୋଇଛନ୍ତି, ଯିଏକି ଆମର ଯିଏକି ହରିହାଟ ଚାଲିଛି, ଏଇ ଯେଉଁ ଭାଗବତ ପାରାୟଣ ହେଉଛି, ଭାଗବତ ବୋଲାଯାଉଛି, ଯେଉଁ ଭଗବତ ଆରାଧନା ଚର୍ଚ୍ଚା ବିଷୟରେ ଆଲୋଚନା ହେଉଛି, ଅନେକ ସଂଖ୍ୟକ ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି, ଛୁଆମାନେ ମଧ୍ୟ ଅଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ମଧ୍ୟ ରୁଣ୍ଡିଭୂତ ହୋଇଛନ୍ତି, ଯିଏକି ଭକ୍ତମାନଙ୍କର ମନମାଂସା ପୂର୍ଣ୍ଣ ନିମନ୍ତେ ଆମର ଯେଉଁ ଅଷ୍ଟପରୀର ଆୟୋଜନ ହେଇଛି ଏବଂ ହରିହାଟର ଆୟୋଜନ ହେଇଛି, ସେ ହରିହାଟରେ ଏହା ହେଲା ମାହାତ୍ମ, ଯିଏକି ଭକ୍ତମାନେ ତରିଯିବେ, ଭଗବାନଙ୍କର ଆରାଧନା ପାଇବେ। ଏହା ହେଉଛି ମୋର ସଂକ୍ଷେପରେ ବକ୍ତବ୍ୟ ପ୍ରଦାନ କଲି।